ଆଜି ମୁଁ ବନେଇବି ଗଜା ମୁଗ ଆଳୁ ତରକାରୀ। ଗଜା ମୁଗ ଆଳୁ ତରକାରୀ ବନେଇବା ପାଇଁ ପ୍ରେସର୍ କୁକର୍ରେ ଗଜା ମୁଗ ଆଳୁକୁ ଦେଇ ଅଳ୍ପ ପାଣି ଦେଇଦେଲି। ସେଥିରେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ହାଇ ଫ୍ଲେମ୍ରେ ଗୋଟିଏ ସିଟି ଦେବା ପର୍ଯ୍ୟନ୍ତ ସିଝେଇ ନେଲି। ଏବେ କଡ଼େଇ ବସାଇ ଦେଇ ସେଥିରେ ତେଲ ପକାଇ ଦେବା। ତେଲ ଗରମ ହୋଇ ଆସିଲାଣି, ଏବେ କଟା ହୋଇଥିବା ପିଆଜକୁ ପକାଇ ଦେବା। ଗୋଟେ ତେଜପତ୍ରକୁ ପକାଇ ଦେବା। ପିଆଜ ହବା ଯାଏ ତାକୁ ଭାଜି ନେବା। ଏବେ ପିଆଜ ଭାଜି ହେଇ ଆସିଲାଣି, ସେଥିରେ ଲଙ୍କା ପାଉଡ଼ର ପକାଇ ଦେବା। ଲଙ୍କା ପାଉଡ଼ରକୁ କିଛି ସମୟ ତେଲ ପିଆଜ ସହିତ ଭାଜି ନେବା। ଏବେ ଲଙ୍କା ପାଉଡ଼ର ଭାଜି ହେଇ ଆସିଲାଣି, ଗ୍ରାଇଣ୍ଡିଂ କରି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ଦେବା। କିଛି ସମୟ କଷି ନେବା ପରେ କଟା ହୋଇଥିବା ଟମାଟୋକୁ ପକାଇ ଦେବା। ଏବେ ହଳଦୀ ପାଉଡ଼ର ପକାଇ ଦେବା। ଗଜା ମୁଗ ଆଳୁରେ ଲୁଣ ପକାଇଥିଲି, ଏବେ ମସଲା ପାଇଁ ଅଳ୍ପ ଟିକେ ଲୁଣ ପକାଇ ନେବା। ଏବେ ଆମର ମସଲା ହୋଇ ଆସିଲାଣି, ସିଝା ଗଜା ମୁଗ ଆଳୁକୁ ପକାଇ ଦେବା। ଗଜା ମୁଗ ଆଳୁକୁ ମସଲା ସହିତ କିଛି ସମୟ ପାଇଁ କଷି ନେବା। ଏବେ ଆମର ଗଜା ମୁଗ ଆଳୁ କଷା ହୋଇ ଆସିଲାଣି, ଏବେ ସେଥିରେ ଅଳ୍ପ ପାଣି ଦେଇଦେବା। ଏବେ ଆମର ତରକାରୀ ଫୁଟି ଆସିଲାଣି, ବେଶୀ ପାଣି ରଖିବାନି, ଅଳ୍ପ ପାଣି ରଖିବା। ଏବେ ଆମର ତରକାରୀ ହୋଇ ଆସିଲାଣି, ସେଥିରେ ଗରମ ମସଲା ପକାଇ ଗୋଳେଇ ଦେବା। ଏବେ ଆମର ହୋଇଗଲାଣି ଗଜା ମୁଗ ଆଳୁ ତରକାରୀ। ଏବେ ତରକାରୀକୁ ବାହାର କରିନେବା।